ରାଧେ ରାଧେ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ। ମୋ ପାଇଁ ନୂଆ ନୁହେଁ, ମୁଁ ସବୁବେଳେ ଯାଏ, କିନ୍ତୁ ଆପଣମାନେ ଦେଖିବେ ଯେ ଆମେ କୁଆଡ଼େ ଯାଉଛୁ। ଯାଉ ଯାଉ ବାଟରୁ କମଳା ଦେଖିଲୁ ଆଉ ତାଙ୍କ ପାଇଁ କମଳା ବି ନେଇକି ଯିବା। ଚାଲନ୍ତୁ, ଆସି ପହଞ୍ଚିଗଲୁ ଆମର ଓଲ୍ଡ ଏଜ୍ ହୋମ୍। ଭିତରକୁ ଯାଉ ଯାଉ ଆମେ ଦେଖିଲୁ ଜଣେ ମାଉସୀ ଶୋଇଛନ୍ତି। ଏଠି କେବଳ ମଉସା ମାଉସୀ ମାନେ ହିଁ ରହୁଛନ୍ତି, ବୃଦ୍ଧ ବୟସ୍କ ଲୋକମାନେ। ଆଉ ମାଉସୀ ଶୋଇଛନ୍ତି, ଆମକୁ ଦେଖିକି ଉଠି ପଡ଼ିଲେ। ଉଠି ପଡ଼ିକି ଯାଇକି ଯିଏ ଆମର ରୋଷେଇ କରନ୍ତି ଆଶ୍ରମର, ତାଙ୍କୁ ଯାଇକି ଡାକିକି ନେଇକି ଆସିଲେ। ସେ ସବୁ ବୁଝାସୁଝା ବି କରନ୍ତି ଆଉ ରୋଷେଇ ବି କରନ୍ତି। ମୋତେ ଦେଖିଦେଇକି ମଉସା ଜଣେ ଆସି ଆସି ବସିଲେ ଆମ ପାଖରେ ଆଉ ତାଙ୍କ ମନ କଥା ଆଉ ଦୁଃଖ କଥା ବି କହିଲେ ଯେ କେମିତି। ମୁଁ ତାଙ୍କୁ ପଚାରିଲି ଯେ ତୁମେ କେମିତି ଆସିକି ଏଠି ରହିଲ? ସବୁ କଥା କହିଲେ। କହିଲେ, ମୁଁ ତ ଆସିଲି, କିନ୍ତୁ ମାଉସୀକି ବି ସାଙ୍ଗରେ ନେଇ ଆସିଛି। ତାପରେ ମଉସାଙ୍କ ସାଥିରେ କଥାବାର୍ତ୍ତା ହେଇସାରିଲା ପରେ ଭିତରକୁ ଟିକେ ଆସିଲା ବେଳକୁ ଏବେ ନୂଆ ନୂଆ ବୋଧେ ଲାଗିଛି, ଫଟୋ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ତାକୁ ଟିକେ କ୍ୟାପଚର୍ କରିଦେଲା ପରେ ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଗଣେଶ। ମାଉସୀ ତାଙ୍କର ଶୋଇଥିଲେ, ଉଠିକି ଆମକୁ ଦେଖିକି ବସିଗଲେ। ତାପରେ ଆଉ ତିନି ଜଣ ମାଉସୀ ଏ ରୁମ୍ରେ ଥିଲେ, କହିଲେ, ଝିଅ, ଆସ ଟିକେ, ଆମେ ଏଇଠି ବସିବ। ସେଠୁ ମୁଁ ଭିତରକୁ ଯାଇକି ତାଙ୍କ ପାଖରେ ବସିକି ଟିକେ ଦୁଃଖ ସୁଖ ହେଲୁ। ତାଙ୍କ ଘର ଘର କଥା ସବୁ କହିଲେ। ତାପରେ ଆମେ ପଳେଇ ଆସିଲୁ ଘରକୁ।